ଏମିତି ସବୁଦିନ ରାଶିଫଳ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ଆପଣମାନେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। କାରଣ ଆପଣମାନେ ନିଜ ଗ୍ରହ ଏବଂ ନକ୍ଷତ୍ର ବିଷୟରେ ସଦାସର୍ବଦା ଅପଡେଟ୍ ରହିପାରିବେ। ନମସ୍କାର ବନ୍ଧୁଗଣ, ମୁଁ ହେଉଛି ବୈଷ୍ଣବ ସୁଧାକର। ଚାଲନ୍ତୁ ଏହି ନଭେମ୍ବର ମାସରେ ମକର ରାଶି ବ୍ୟକ୍ତିବିଶେଷଙ୍କର ଏହି ମାସଟି କିପରି ଭାବରେ ଅତିବାହିତ ହେବ ସେହି ବିଷୟରେ ଆମେ ଆଲୋଚନା କରିବା। ମକର ରାଶି ହେଉଛନ୍ତି ରାଶିଚକ୍ରର ଦଶମ ରାଶି। ଏହି ରାଶିର ଅଧିପତି ମହାଗ୍ରହ ହେଉଛନ୍ତି ଶନି ମହାଗ୍ରହ ଏବଂ ମଙ୍ଗଳ ମହାଗ୍ରହଙ୍କର ଏହି ରାଶି ସିଂହାସନ ପ୍ରାପ୍ତ। ମକର ରାଶିରେ ମାସ ଆରମ୍ଭରୁ ରବି ମହାଗ୍ରହ ଦଶମରେ ଭ୍ରମଣ କରୁଛନ୍ତି। ଫଳରେ ଆପଣଙ୍କ ଘର ପରିବାରରେ ହସ ଖୁସି ନିଶ୍ଚିନ୍ତ ଭାବରେ ଲାଗି ରହିବ ଏବଂ ଆପଣଙ୍କର ଘରୋଇ ସମ୍ପର୍କ ନିଶ୍ଚିନ୍ତ ଭାବରେ ଦୃଢ଼ ହେବ। ବାପା ପୁଅ ଏବଂ ସ୍ୱାମୀ ସ୍ତ୍ରୀଙ୍କର ମଧ୍ୟରେ ସମ୍ପର୍କ ନିଶ୍ଚିନ୍ତ ଭାବରେ ଦୃଢ଼ ହେବ ଏବଂ ଆପଣଙ୍କୁ ଏହି ମାସରେ ନିଶ୍ଚିନ୍ତ ଭାବରେ ଶୁଭ ଖବର କେଉଁ ଆଡ଼ୁ ନା କେଉଁ ଆଡ଼ୁ ମିଳିବ। ଯଦି ଆପଣଙ୍କ ଘରର କୌଣସି ପ୍ରକାର କିଛି ସମସ୍ୟା ଚାଲିଛି ତାହେଲେ ସେଥିରେ ଆପଣଙ୍କର ନିଶ୍ଚିନ୍ତ ଭାବରେ ସମାପ୍ତ ଘଟିବ। ଯଦି ଆପଣ କୌଣସି ଋଣ କିଛି ପୂର୍ବରୁ ନେଇ ରଖିଛନ୍ତି ତାହେଲେ ତାହାକୁ ଆପଣ ବହୁତ ସହଜରେ ନିଶ୍ଚିନ୍ତ ଭାବରେ ଶୁଝିପାରିବେ। ଏହି ମାସରେ ଆପଣ ଋଣ ମୁକ୍ତ ହେବାର ବହୁତ ସମ୍ଭାବନା ଅଛି। ଯଦି ଆପଣଙ୍କର କୌଣସି ପ୍ରକାରର ଘର କାମ କିଛି ଅଧାରେ ଅଟକି ଯାଇଛି, ଯଦି ଆପଣ କୌଣସି ନୂତନ ଘର ତୋଳୁଛନ୍ତି ଏବଂ କୌଣସି ପ୍ରକାରର କାରଣରୁ ତାହା ଅଧାରେ ପଡ଼ି ରହିଛି, ତାହେଲେ ଏହି ମାସରେ ତାହା ପୁନର୍ବାର କାମ ଆରମ୍ଭ ହୋଇ କେତେବେଳେ ଆପଣଙ୍କର ସେହି ଘର ସମ୍ପୂର୍ଣ୍ଣ ହୋଇଯାଇଥିବ ଆପଣ ମଧ୍ୟ ବିଶ୍ୱାସ କରିପାରିବେ ନାହିଁ। ଏହି ମାସରେ ମକର ରାଶି ବ୍ୟକ୍ତିବିଶେଷଙ୍କର ଦ୍ରବ୍ୟ ପ୍ରାପ୍ତିର ନିଶ୍ଚିନ୍ତ ଭାବରେ ସୁଯୋଗ ଘଟିବ ଏବଂ ମହିଳାମାନଙ୍କ ସୁନା ଗହଣା କିଣିବାର ସୌଭାଗ୍ୟ ନିଶ୍ଚିନ୍ତ ଭାବରେ ଜୁଟିବ। ଛୋଟ ଛୋଟ କାମ ପାଇଁ ଆପଣଙ୍କୁ ଆପଣଙ୍କର ସାହି ପଡ଼ିଶା ଲୋକ ନିଶ୍ଚିନ୍ତ ଭାବରେ ସମ୍ମାନ ଦେବେ। ଏହି ମାସରେ ଆପଣଙ୍କର ନ ହେଉଥିବା କାମ ନିଶ୍ଚିନ୍ତ ଭାବରେ ହେବ ଏବଂ କମ ପ୍ରୟାସରେ ମଧ୍ୟ ଆପଣଙ୍କର ଏହି ମାସରେ କାମ ସବୁ ସୁରୁଖୁରୁରେ ହୋଇଯିବ। ଏହି ମାସରେ ଆପଣଙ୍କର ଘରୋଇ କିମ୍ବା ବାହାରର ଶତ୍ରୁମାନେ ଏହି ମାସରେ ହାତ ବାନ୍ଧି ବସିବାକୁ ବାଧ୍ୟ ହେବେ। ସେମାନେ ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କର କୌଣସି ପ୍ରକାରର ସେମାନେ କିଛି କ୍ଷତି ଘଟାଇ ପାରିବେ ନାହିଁ। ଏବେ ଚାଲନ୍ତୁ ଆମେ ଟିକେ ସ୍ୱାସ୍ଥ୍ୟ କ୍ଷେତ୍ର ଉପରେ ନଜର ପକାଇବା। ଶନି ମହାଗ୍ରହ ବର୍ତ୍ତମାନ ପାଇଁ ଏହି ରାଶି ସକାଶେ ତୃତୀୟରେ ଗୋଚର କରୁଛନ୍ତି। ଫଳରେ ସିଏ ଆପଣଙ୍କୁ କିଛି ପରିମାଣର ଅଶୁଭ ଫଳ ପ୍ରଦାନ କରିବେ। ଆପଣଙ୍କର ସ୍ୱାସ୍ଥ୍ୟରେ ବିଶେଷ ଭାବରେ କ୍ଷତି ନହେଲେ ମଧ୍ୟ ଆପଣଙ୍କ ବେକରେ ପ୍ରାୟତଃ ସାମାନ୍ୟ ଯନ୍ତ୍ରଣା ଏବଂ ମୁଣ୍ଡବିନ୍ଧା ଲାଗି ରହିବ। ମେରୁଦଣ୍ଡ ଜନିତ ଆପଣଙ୍କର କିଛି ସମସ୍ୟା ଏହି ମାସରେ ଦେଖାଦେଇପାରେ ଏବଂ ଆଣ୍ଠୁଗଣ୍ଠି ଜନିତ ଆପଣଙ୍କର କିଛି ସମସ୍ୟା ଦେଖାଦେବ ଏବଂ ଆଣ୍ଠୁଗଣ୍ଠି ଦର୍ଜ ହେବା ସହିତ ସାମାନ୍ୟତମ ବିନ୍ଧାବିନ୍ଧି ହୋଇପାରେ। ଏହି ମାସରେ କୌଣସି ପ୍ରକାର ସ୍ୱାସ୍ଥ୍ୟରେ ବିଶେଷ ବଡ଼ ଧରଣର କ୍ଷତି ହେବ ନାହିଁ, କାରଣ ବୃହସ୍ପତି ମହାଗ୍ରହଙ୍କର ଯେହେତୁ ଶନି ମହାରାଜାଙ୍କ ଉପରେ ଶୁଭ ନଜର ରହିଛି, ତେଣୁକରି ଆପଣଙ୍କର ଏହି ମାସରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଶେଷ କିଛି ବାଧା ଦେଖାଦେବ ନାହିଁ। ଏବେ ଚାଲନ୍ତୁ ଆମେ ବ୍ୟବସାୟ କ୍ଷେତ୍ର ଉପରେ ନଜର ପକାଇବା। ଏହି ମକର ରାଶି ସକାଶେ ଏହି ମାସରେ ସପ୍ତମରେ ବୃହସ୍ପତି ମହାଗ୍ରହ ଗୋଚର କରୁଛନ୍ତି। ଫଳରେ ସପ୍ତମ ବୃହସ୍ପତି ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରଦାନ କରିବେ। ବୃହସ୍ପତି ମହାଗ୍ରହ ଯେତେବେଳେ ସପ୍ତମରେ ଗୋଚର କରୁଥାନ୍ତି, ସେହି ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ଅତ୍ୟନ୍ତ କୃପା ବରସାଇଥାନ୍ତି। ଫଳରେ ଆପଣଙ୍କର ବ୍ୟବସାୟରେ ଆପଣ ନିଶ୍ଚିନ୍ତ ଭାବରେ ଲାଭବାନ ହେବା ସହିତ ଆପଣଙ୍କର ମନଚାହା ଲାଭ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ମିଳିବ। ଆପଣଙ୍କୁ ଏପରି ପରିମାଣରେ ଲାଭ ମିଳିବ ଯେ ଆପଣ ଆଦୌ ବିଶ୍ୱାସ କରିପାରିବେ ନାହିଁ। ଏହି ମାସରେ ବ୍ୟବସାୟୀମାନଙ୍କର ନିଶ୍ଚିନ୍ତ ଭାବରେ ଗ୍ରାହକମାନଙ୍କର ବୃଦ୍ଧି ଘଟିବ। ଯଦି ଆପଣମାନଙ୍କର କୌଣସି ବେପାରରେ କିଛି ପୂର୍ବରୁ ଘାଟା ଲାଗି ରହିଛି, ତାହେଲେ ଏହି ମାସରେ ତାହା ନିଶ୍ଚିନ୍ତ ଭାବରେ ସୁଧାର ଆସିବ। ଯଦି ଆପଣ କୌଣସି ପ୍ରକାର କିଛି ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଶ୍ଚିନ୍ତ ଭାବରେ ଆରମ୍ଭ କରିପାରିବେ। ଯଦି ଆପଣ କୌଣସି ପ୍ରକାର ବ୍ୟବସାୟ ବିଦେଶରେ କିଛି ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଶ୍ଚିନ୍ତ ଭାବରେ କରିପାରିବେ ଏବଂ ଆପଣଙ୍କର ଯଦି ପୂର୍ବରୁ କୌଣସି ପ୍ରକାର ବ୍ୟବସାୟ ଠପ୍ ହୋଇ ପଡ଼ି ରହିଛି, ତାହେଲେ
ସେହି ବ୍ୟବସାୟ ପୁନର୍ବାର ଆରମ୍ଭ ହେବାର ସମ୍ଭାବନା ରହୁଛି ଏବଂ ସେହି ଠପ୍ ବ୍ୟବସାୟ ଆପଣଙ୍କୁ ନିଶ୍ଚିତ ଭାବରେ ଲାଭବାନ କରାଇବ। ଯଦି ଆପଣ ଏହି ମାସରେ କୌଣସି ପ୍ରକାରର ଯାନବାହନ କିମ୍ବା କୌଣସି ଜାଗା ବାଡ଼ି କିଛି କ୍ରୟ କରିବାକୁ ଚାହୁଁଛନ୍ତି ତାହେଲେ ନିଶ୍ଚିତ ଭାବରେ କିଣିପାରିବେ, କାରଣ ବୃହସ୍ପତି ମହାଗ୍ରହଙ୍କର ଏହି ମାସରେ ମକର ରାଶି ଉପରେ ବିଶେଷ ଭାବରେ ଶୁଭ ଦୃଷ୍ଟି ରହୁଛି। ଯେଉଁମାନେ ଚାକିରି ଖୋଜି ଖୋଜି ହତାଶ ହୋଇଗଲେଣି, ସେମାନଙ୍କୁ କୌଣସି ଜାଗାରେ ଚାକିରି ମିଳୁନାହିଁ, ମକର ରାଶି ବ୍ୟକ୍ତିବିଶେଷମାନଙ୍କୁ ଏହି ମାସରେ କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ଗୋଟେ ଚାକିରି ଜୁଟିବାର ବହୁତ ସମ୍ଭାବନା ଅଛି। ଏବେ ଚାଲନ୍ତୁ ଆମେ ବିବାହ କ୍ଷେତ୍ର ଉପରେ ନଜର ପକାଇବା। ସପ୍ତମରେ ବୃହସ୍ପତି ମହାଗ୍ରହ ଗୋଚର କରୁଛନ୍ତି, ଫଳରେ ସେ ଶୁଭ ଫଳ ପ୍ରଦାନ କରିବେ ଏବଂ ବିବାହ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସହାୟତା କରିବେ। ଯେଉଁମାନଙ୍କର ବିବାହ ଖୋଜି ଖୋଜି ନୟନ୍ତ ହୋଇଗଲେଣି, ସେମାନଙ୍କର ଆଦୌ ପ୍ରସ୍ତାବ ଜୁଟୁନାହିଁ, ସେମାନଙ୍କର ନିଶ୍ଚିତ ଭାବରେ ଏହି ମାସରେ କେଉଁଆଡ଼େ ନା କେଉଁଆଡ଼େ ପ୍ରସ୍ତାବ ନିଶ୍ଚିତ ଭାବରେ ଜୁଟିବ ଏବଂ ବାହାଘର ମଧ୍ୟ ସ୍ଥିର ହେବ। ଯେଉଁମାନଙ୍କର ପୂର୍ବରୁ ବାହାଘର ସ୍ଥିର ହୋଇ ରହିଛି, ସେମାନଙ୍କର ଏହି ମାସରେ ବିନା କୌଣସି ବାଧାରେ ସେମାନଙ୍କର ନିଶ୍ଚିତ ଭାବରେ ବାହାଘର ସୁରୁଖୁରୁରେ ସମ୍ପନ୍ନ ହେବ। ଯଦି କୌଣସି ବିବାହିତ ବ୍ୟକ୍ତିମାନେ ଏହି ମାସରେ ସନ୍ତାନ ସନ୍ତତି ପାଇଁ ପ୍ଲାନ୍ କରିବାକୁ ଚାହୁଁଛନ୍ତି, ତାହେଲେ ସେ ନିଶ୍ଚିତ ଭାବରେ କରିପାରିବେ। ବୃହସ୍ପତି ମହାଗ୍ରହଙ୍କ ଶୁଭ ଫଳ ଯେହେତୁ ମିଳୁଛି, ଏହି ମାସରେ ଆପଣ ନିଶ୍ଚିତ ଭାବରେ ସନ୍ତାନ ସନ୍ତତି ପାଇଁ ପ୍ଲାନ୍ ଆପଣ କରିପାରିବେ। ପ୍ରେମ କ୍ଷେତ୍ରରେ ଆପଣଙ୍କୁ ନିଶ୍ଚିତ ଭାବରେ ଏହି ମାସରେ ସଫଳତା ମିଳିବ। ଏବେ ଚାଲନ୍ତୁ ଆମେ ଶିକ୍ଷା କ୍ଷେତ୍ର ଉପରେ ନଜର ପକାଇବା। ଶୁକ୍ର ମହାଗ୍ରହ ବର୍ତ୍ତମାନ ଦଶମରେ ଗୋଚର କରୁଛନ୍ତି ଏବଂ ଶୁକ୍ର ମହାଗ୍ରହ ଦଶମରେ ଯେତେବେଳେ ଗୋଚର କରନ୍ତି, ସିଏ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ଫଳରେ ଆପଣଙ୍କ ଶିକ୍ଷା କ୍ଷେତ୍ରରେ ଅଶୁଭ ଫଳ ନିଶ୍ଚିତ ଭାବରେ ମିଳିବ। ଆପଣଙ୍କର ପାଠପଢ଼ାରୁ ଏକାଗ୍ରତା ନିଶ୍ଚିତ ଭାବରେ ହଟିଯିବ ଏବଂ ଆପଣଙ୍କର ପାଠପଢ଼ାରେ ଆଦୌ ମନ ଲାଗିବ ନାହିଁ। ବୁଲାବୁଲିରେ ଆପଣ ପ୍ରାୟତଃ ବିଶେଷ ଭାବରେ ମନ ଲଗାଇବେ ଏବଂ ପାଠପଢ଼ାରେ ଏହି ମାସରେ ଆପଣ କମଜୋର ହୋଇ ରହିବେ। ଆପଣଙ୍କୁ ପାଠ ପଢ଼ିବା ସମୟରେ ଅଳସପଣ ଲାଗି ରହିବ ଏବଂ ବହୁତ ଚେଷ୍ଟା କଲା ପରେ ମଧ୍ୟ ଆପଣଙ୍କର ପଢ଼ୁଥିବା ପାଠ ସହଜରେ ମନେ ରହିବ ନାହିଁ। କିନ୍ତୁ 26 ତାରିଖ ପରେ ଶୁକ୍ର ମହାଗ୍ରହ ବିଛା ରାଶିକୁ ଗୋଚର କରିବେ, ଫଳରେ 26 ତାରିଖ ପରେ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଶୁଭ ଫଳ ନିଶ୍ଚିତ ଭାବରେ ମିଳିବ ଏବଂ ପୂର୍ବପରି ଆପଣଙ୍କର ପାଠପଢ଼ାରେ ମନ ଲାଗିବା ସହିତ ଆପଣଙ୍କର ଏକାଗ୍ରତା ନିଶ୍ଚିତ ଭାବରେ ଫେରି ଆସିବ। ପ୍ରତିକାର ରୂପରେ ଆପଣ ଏହି ମାସରେ ସବୁଦିନ ସକାଳୁ ସ୍ନାନ ସାରି ଆପଣ ସୂର୍ଯ୍ୟନାରାୟଣଙ୍କୁ ଏକ ପାତ୍ରରେ ଜଳ ନେଇ ସେଥିରେ କଳା ରାଶି, କୁଶ ଏବଂ ମିଶ୍ରି ପକାଇ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ଫଳରେ ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭ ଫଳ ମିଳିବ ଏବଂ ଜୀବଜନ୍ତୁମାନଙ୍କୁ ଆପଣ ଖାଦ୍ୟ ନିଶ୍ଚିତ ଭାବରେ ଏହି ମାସରେ ଦାନ କରନ୍ତୁ। ପ୍ରତ୍ୟେକ ସୋମବାର ଏବଂ ଶନିବାରରେ ଆପଣ ମହାଦେବ ମନ୍ଦିର ଯାଇ ସେଠାରେ ଜଳ ଅର୍ପଣ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ 11 ଥରରୁ ଅଧିକ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ 108 ମାଳା 2 ଥରରୁ ଅଧିକ ଆପଣ ହରିନାମ ମହାମନ୍ତ୍ରକୁ ଆପଣ ନାମ ଜପ କରନ୍ତୁ ଏବଂ ଘରେ ଆପଣଙ୍କର ହରିନାମ ସଂକୀର୍ତ୍ତନ କରନ୍ତୁ। ଫଳରେ ଆପଣଙ୍କ ଗ୍ରହ ଶାନ୍ତି ହେବା ସହିତ ଆପଣଙ୍କ ଘରରୁ ଚୌର ଭୟ, ସର୍ପ ଭୟ ଏବଂ ଅଗ୍ନି ଭୟ ନିଶ୍ଚିତ ଭାବରେ ଦୂରୀଭୂତ ହେବ। ଏହା ଥିଲା ମକର ରାଶି ବ୍ୟକ୍ତିବିଶେଷଙ୍କର ଏହି ନଭେମ୍ବର ମାସର ରାଶିଫଳ। ଯଦି ଏହିପରି ରାଶିଫଳ ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମର ଏହି ଚ୍ୟାନେଲଟିକୁ ଆପଣ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏତିକି କହି ମୁଁ ବିଦାୟ ନେଉଛି। ନମସ୍କାର ବନ୍ଧୁଗଣ।